ଉପଲେଶ୍ୱର ଜାଗା ମୋର ହେଇଯାଇଛି ଓନ୍ଲି ମୋର ଇଲେକ୍ସନ ଛିଡ଼ାବା ପାଇଁ ଆଗକୁ ଆଉ ମୋର କିଛି ବି ଅସୁବିଧା ହବନି ଏଥର ଯେଉଁ ଇଲେକ୍ସନ ଆସିବ ମୁଁ ନିଶ୍ଚୟ ଜିତିବି ନିଶ୍ଚୟ ମୁଁ ଜିତିବି ଖାଲି ସାଗର ଦାସରେ ଘରଟାକୁ ମୁଁ ନିଲାମ କରିସାରିବା ପରେ ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ଆରମ୍ଭ ହେଲେ ଏପର୍ଯ୍ୟନ୍ତ ହେଲା ଗଧ ମହାନ୍ତି ଦେଖା ନାହାନ୍ତି କାହିଁକି ଗଧ ମହାନ୍ତି ହଜାର ମ୍ୟାଡ଼ାମ ଆଚ୍ଛା ତମେ ଘର ନିଲାମ ବିଷୟରେ କ'ଣ ବୁଝିଲ କ'ଣ ଆଉ ମୋତେ ଯେଉଁ ଗୋଲେଖ ଧନ୍ଦାରେ ପକେଇ ଦେଲେ ଯେଉଁ ଖବରକାଗଜରେ ଆଡଭାଇଜ୍ କରିକି ମୋ ନାଁଟାକୁ ତଳେ ଜୋଚି ଦେଲେ ଆଚ୍ଛା ମୋତେ କ'ଣ ଲୋକ ଆଉ ରଖେଇ ଥୋଇ ଦେଲେ ଆଚ୍ଛା ହାଏଷ୍ଟ ପେମେଣ୍ଟ କେତେ କୁହନ୍ତୁନି କୁହନ୍ତୁନି ମୁଁ ତା ଦେହରେ ଟାଉଟି କରିକି ଏପାକ ସେପାକ କରିକି ମୁଁ ଟଙ୍କା 20 ଲକ୍ଷ ପର୍ଯ୍ୟନ୍ତ ଚାଲିଗଲି 20 ଲକ୍ଷ ଆଜି ସକାଳୁ ଗୋଟେ ମାଇକି ନିଆ ସେ କ'ଣ ଆସି କହିଲାଣି ମୁଁ 25 ଲକ୍ଷ ଦେବି ତାହେଲେ ଆପଣ ତା ସହିତ ଫାଇନାଲ କରିଦେଇକି ଆସିଥାନ୍ତି ଦେଖିଲ ଗଧ ମହାନ୍ତି ଆଉ ଅପେକ୍ଷା କରିବ ନା କ'ଣ 5 ଲକ୍ଷ ପାଇଲି ମାନେ ତା ହାତରୁ ଟିପ ଚିହ୍ନ ଗଣ୍ଡେଇ ଷ୍ଟାମ୍ପ ମାଡି କାଗଜ ରେଡି କରିଦେଇଛି ଆପଣ ନିଅନ୍ତୁ କାଗଜ ନିଅନ୍ତୁ ଆପଣ ତ କାଗଜ ଟଙ୍କା ରଖିବେ କାଗଜ ଦେବେ ମୋର ଟିକେ କାମ ଅଛି ମୁଁ ଆସୁଛି ଆପଣ ଟିକେ ଶୁଣନ୍ତୁ ଆପଣ ଗୋଟେ କାମ କରନ୍ତୁ ଆପଣ ଆଜି ମୋ ପାଖରୁ ନେଇଯାଆନ୍ତୁ 20,000 ଟଙ୍କା ବାକି ଟଙ୍କା କାମ ସରିଲା ପରେ ମୁଁ ଡାକିକି ଆପଣ ପେମେଣ୍ଟ କରିଦେବି କଥା ଆମର ଯେମିତି ହିସାବରେ ଆମେ ନେଇଯିବା ହଉ ମୁଁ ଆସିଲି ଆଜ୍ଞା ଆଜ୍ଞା କିଏ ସେ ସ୍ତ୍ରୀ ଲୋକ ଯିଏ 25 ଲକ୍ଷ ଟଙ୍କା ଦେଇ ଏ ଘରଟାକୁ କିଣିବାକୁ ବସିଛି ଏମିତି ସ୍ତ୍ରୀ ଲୋକ କିଏ ହେଇପାରେ ମୁଁ ତ କାଇଁ କିଛି ଜାଣିପାରୁନି ମୁଁ ଘର ଭିତରକୁ ଆସିପାରେ କି ହଁ ହଁ ଆସନ୍ତୁ ଆଚ୍ଛା ମ୍ୟାଡ଼ମ୍ ଆପଣଙ୍କ ପରିଚୟଟା ମୁଁ ଜାଣିପାରେ କି ଆପଣଙ୍କ ଘରଟା କିଣିବା ପାଇଁ 25 ଲକ୍ଷ ଟଙ୍କାରେ ମୋ ସହିତ ଏଗ୍ରିମେଣ୍ଟ ହେଇଛି ଆପଣଙ୍କ ଏଜେ ସାଲେରୀରେ ସିଗ୍ନେଚର୍ ବି ନେଇସାରିଛନ୍ତି ତାମାନେ ଆପଣ ଏ ଘରଟା କିଣିବାକୁ ଯାଉଛନ୍ତି ଅଫକୋର୍ସ ସାଲେରୀରେ ସିଗ୍ନେଚର୍ ଦେଇସାରିଛି ଯେତେବେଳେ ଏ ଘରଟାକୁ ତ ମୁଁ ନିଶ୍ଚୟ କିଣିବି ଆଚ୍ଛା ଆଚ୍ଛା ମ୍ୟାଡ଼ମ୍ ହଁ ଏଇଟା କ'ଣ ଆପଣଙ୍କ ନିଜ ଘର ନାଇଁ ନାଇଁ ଏଇଟା ମୋ ସ୍ୱାମୀ ଘର ସ୍ୱାମୀଙ୍କ ଘରକୁ ଆପଣ ବିକ୍ରି କରିଦେଉଛନ୍ତି କ'ଣ କରିଥାନ୍ତେ ତମେ ନିଜେ କହୁନ ନିଜ ରୋଜଗାରରେ ତାକୁ ଆଉ କେତେ ଦିନ ମୁଁ ପୋଷିଥାନ୍ତି ଯେତେ ଯାହା ହେଲେ ବି ସେ ଆପଣଙ୍କ ସ୍ୱାମୀ ନିହାତି ଗୋଟେ ଅପଦାର୍ଥ ତା ସହିତ କୌଣସି ସ୍ତ୍ରୀ ଲୋକ ଜମା ଆଡଜଷ୍ଟ କରି ଚଳିପାରିବେନି ମୋ ସ୍ୱାମୀ ମୋ ସ୍ୱାମୀ କିନ୍ତୁ 24 କ୍ୟାରେଟ୍ ଗୋଲ୍ଡ ଆଚ୍ଛା ସେ ଜଣେ ଏଜୁକେଟେଡ୍ ଲୋକ ହେଲେ ବି ଏ ସହର ଚାକଚକ ଆଦମ ତାଙ୍କୁ ଭଲ ଲାଗେନି ଯେଉଁଥିପାଇଁ କି ମୋତେ ଏମିତି ଗୋଟେ ପୁରୁଣା ଘର କିଣିବାକୁ ପଡ଼ିଲା ତା ମାନେ କ'ଣ ଆପଣ ଆପଣଙ୍କ ସ୍ୱାମୀକି ଏତେ ଭଲ ପାଆନ୍ତି ସେ କିନ୍ତୁ ଅଦମ ମୋତେ ଭଲ ପାଆନ୍ତି ଆଚ୍ଛା କ'ଣ ପାଇଁ ଆପଣଙ୍କୁ ଭଲ ପାଆନ୍ତିନି ଏଇ ମୋର ଆଧୁନିକତା ପରପୁରୁଷତ୍ୱ ପାର୍ଟି କ୍ଲବ୍ ଡ୍ରିଙ୍କସ୍ କରିବା ଏଇସବୁ ଆମର ଏ ମଦ ଛୁଇଁବା ମୋ ନା ଯେଉଁଥିପାଇଁ ମୁଁ ତାକୁ ଡିଭୋର୍ସ କରିସାରିଛି ଖାଲି ଡିଭୋର୍ସ କରିଛନ୍ତି ନା ଅନ୍ୟ କାହାକୁ ବିକ୍ରି କରିଦେଇଛନ୍ତି ଆପଣ କ'ଣ କହିବାକୁ ଚାହୁଁଛନ୍ତି ନାଇଁ କଥା କ'ଣ କି ମ୍ୟାଡ଼ାମ୍ ଆମ ଘର ପାଖେ ଏମିତି ଗୋଟେ ଘଟଣା ଘଟିଥିଲା ତ ହଠାତ୍ ମନ ପଡ଼ିଲା ଆଚ୍ଛା ମ୍ୟାଡ଼ାମ୍ ଘଟଣାଟା କ'ଣ କହିବେ କି ଦି ଭାଇ ହଁ ସାନ ଭାଇର ସ୍ତ୍ରୀଟା ବହୁତ ଉଦ୍ଧତ ନା ସ୍ୱାମୀ ସାଙ୍ଗରେ ପଡ଼ିଲା ନା 150ର ସାଙ୍ଗରେ ପଡ଼ିଲା ଏମିତି ପରିସ୍ଥିତି ଆସିଲା ଯେ ତା ସ୍ୱାମୀଟାକୁ ସେ ଡିଭୋର୍ସ କରିଦେଲା ଖାଲି ଡିଭୋର୍ସ କଲାଣି ମ୍ୟାଡ଼ାମ୍ ଅନ୍ୟ କାହାକୁ ବିକ୍ରି ବି କରିଦେଲା ଆପଣ କହିଲେ ମ୍ୟାଡ଼ାମ୍ ସ୍ୱାମୀ କ'ଣ ବଜାରରେ ବିକ୍ରି ହେଉଥିବା ପନିପରିବା ଜମା ନୁହଁ ଇଚ୍ଛା ହେଉଛି ସେ ସ୍ତ୍ରୀ ଲୋକଟାକୁ ଜୋତାରେ ପିଟନ୍ତି ମ୍ୟାଡ଼ାମ୍ ମାନେ ମୁଁ କ'ଣ କହୁଥିଲି କି ଏସବୁ କଥା ଆଲୋଚନା କରି ଆମର କିଛି ଲାଭ ନାହିଁ ଆପଣ ଯେଉଁ କାମ ପାଇଁ ଆସିଛନ୍ତି ସେ କାମଟା ଆଗ ସାରିଦେବେ ମୁଁ ତ ଅଲରେଡି ରେଡି ଆପଣ ଡକ୍ୟୁମେଣ୍ଟ ଦେଲେ ମୁଁ କ୍ୟାସ୍ ପେମେଣ୍ଟ କରିବି ଠିକ୍ ଅଛି ଆପଣ ୱେଟ୍ କରନ୍ତୁ ମୁଁ ଆପଣଙ୍କ ଡକ୍ୟୁମେଣ୍ଟଟା ଦେଉଛି ଏସବୁ ଠିକ୍ ଅଛି ଆଚ୍ଛା 25 ଲକ୍ଷ ଟଙ୍କା ଅଛି ଆପଣ ଟିକେ ଗଣି ନିଅନ୍ତୁ ଠିକ୍ ଅଛି
ସବୁଯାକ ଟଙ୍କା ଆଟାଚରେ ଠିକ୍ ଅଛି। ତାହେଲେ ମୁଁ ଏବେ ଆସୁଛି। ଆଜ୍ଞା ଆସନ୍ତା କାଲି ତ ଆପଣ ଘର କାଲି କଥା। ହଁ ଆସୁଛି। ଆଜ୍ଞା ବାଏ ବାଏ। ମ୍ୟାଡ଼ାମ ଶୁଣନ୍ତୁ, ବର୍ତ୍ତମାନ ମୋ ହାତରେ 25 ଲକ୍ଷ ଟଙ୍କା ଅଛି। ଏଥର ଇଲେକ୍ସନ୍ରେ ଜିତିବା ପାଇଁ ଆଉ କିଛି ଅସୁବିଧା ମୋର ହେବନି। ଏଥର ଇଲେକ୍ସନ୍ରେ ମୁଁ ନିଶ୍ଚୟ ଜିତିବି। କିନ୍ତୁ ଗୋଟାଏ କଥା କାହିଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯା ମଫସଲରେ ଏମିତି ଗୋଟେ ପୁରୁଣା କୋଠା ଘରକୁ ଏ ସ୍ତ୍ରୀ ଲୋକ 25 ଲକ୍ଷ ଟଙ୍କା ଦେଇ କିଣିଲା କ'ଣ ପାଇଁ? ସତରେ ଇଏ ଗୋଟେ ବଡ଼ ଅଦ୍ଭୁତ ସ୍ତ୍ରୀ ଲୋକଟିଏ। ବାପା ଆପଣ ଏଠି କ'ଣ ହେଇଛି? ମାରିଦେଲୁ ଏ ସତ୍ୟଜିତ ମିଶ୍ରଟାକୁ, ତୁ ମାରିଦେଲୁ ମୋ ବଂଶଟାକୁ, ତୁ ବୁଡ଼େଇ ଦେଲୁ। ଏସବୁ ଯାହା ମୁଁ କରିଛି ଠିକ କରିଛି ମୁଁ, ଯୋଉଟା ଆଜି ପର୍ଯ୍ୟନ୍ତ ତମକୁ ମାଗି ଆସିଲି ବାପା ହେଇ, ସେଇଟାକୁ ତମେ କେବେ ବି ପୂରଣ କରିପାରିଲନି। ଆଉ ମୁଁ ନିଜେ ମୋ ଚେଷ୍ଟାରେ ସବୁ କାମ ହାସଲ କରିଛି। ହେଲେ ଶୁଣ ରାକ୍ଷସୀ, ସେ ସମ୍ପତ୍ତି ତୁ କେବେ ହେଲେ ଭୋଗ କରିପାରିବୁ? ଆଜି ଆଜି ମୁଁ ତୋତେ ଏଇଠି, ନା ନା ତୋତେ ଆଉ ମାଡ଼ ନୁହ, ତୋତେ ଆଉ ଶାସନ ନୁହ, ତୋତେ ଆଉ ଆକଟ ନୁହ, ଆଜିଠାରୁ ତୁ ତୁ ମୋ ପାଇଁ ମରିଗଲୁ। ଛୁନା ମୋତେ, ତୁ ମୋତେ ଛୁଇଁ ଦେଲେ ମୁଁ ଅପବିତ୍ର ହେଇଯିବି। ଆଜିଠାରୁ ମୋ ମୁଁ ତୋ ପାଇଁ ସୁତି ହେଇଯିବି, ଚିଅନ୍ତା ସୁତି ହେଇଯିବି। ଚାଲି ଯାବ ସବୁଠାରୁ, ମୋ ମୁହଁ ଦେଖିବାକୁ ମୁଁ ଘୃଣା କରେ। ଆରେ ଚାଲି ଯା, ଏ ପାପ ଅର୍ଜିତ ସମ୍ପତ୍ତିକୁ ନେଇ ଏଇ ମୁହୂର୍ତ୍ତରେ ଯୋଉଠୁ ସାର ହେ ଠାକୁରେ, ଏ ସ୍ୱାର୍ଥପର ପୃଥିବୀରୁ ମୋତେ ନେଇଯାଅ ପ୍ରଭୁ। ଆଜିଠାରୁ ମୋ ଠିକଣା ମୋତେ ମୋତେ ହଁ।